ପିନ୍ଧି କରିବ ବୋଉ ତୋତେ ମୁଁ କଣ କହିବି ମୁଁ ନିଜେ ବି ଜାଣିପାରୁନି। ତୋଟା ମତେ କଣ କହିବୁ? ଆରେ ଯୁଗ ଦେଇ କୋଉଠି ପହଞ୍ଚିଲାଣି ତୁ ଯୋଉଠି ଥିଲୁ ସେଇଠି ଅଛୁ। କଣ ଆରେ ତମ ବେଳେ ଡ୍ରେସର ପ୍ରଚଳନ ନଥିଲା ତେଣୁ ଝିଅ ପିଲାମାନେ ସ୍ତ୍ରୀ ଲୋକମାନେ ସବୁବେଳେ ସେ ଶାଢ଼ୀ ପିନ୍ଧୁଥିଲେ ଆଉ ଏବେ ତ ଡ୍ରେସ ତା ଛଡା ମୋ ସ୍ତ୍ରୀ ପୁରା ଡ୍ରେସ ପିନ୍ଧି ବାହା ହେଇ ପଇଲା ଆଉ ସାବିତ୍ରୀ ବ୍ରତ କରିଦବ କଣ ମହାଭାରତ ଶୁଦ୍ଧ ହେଇଯିବ ମତେ ଟିକେ ବୁଝେଇବି। ନାଇଁ ନାଇଁ ମୁଁ ଆଉ ତତେ କଣ ବୁଝେଇବି ତୁ ଯୋଉ ବୁଝା ମତେ ବୁଝେଇଲୁ କଦମ ଘର ଧରି ଗଲି তোমায় পর ড্রেস পিন্ধি পূজা করু কি কিছু ন পিন্ধি পূজা করু মোর চাই কেতে আসে কেতে বা হইল হে রাইটি নিচে যাই পূজা থালি সজাড়ি কি আনিবু না অকাদুকু করিবি সজাড়ি কি আনি তো হাতে ধরেই দেব ବୋଉ ଅଗାଧୁ ଘରେ ଅଛି କି? সে করছি ଆଉ ଅଗାଧୁ ତ ଅଛି ଅତୁ ସେ ହାତରେ ଅପରିଷ୍କାର କରିବି। হেই দেখো না মাইপে দেখো না কলচ কাড়িছি বেক পূজা থালি সজাড়ি লে যা মাইপ হাত অপরিষ্কার হয়ে যাଉଛି କଣ? আটু মাইপ বলো করারে ବୋଉ That's like it. What husband? ଛାଡ଼ ତମେ ବ୍ୟସ୍ତ ହୁଅନି କଥା କଣ କି ମୋ ଭଉଣୀକୁ ପୁରୁଣା କାଳିଆ ମିଳିଛି ତା ଛଡା ଆମ ସାଙ୍ଗରେ ରହିଲେ ତାହେଲେ ସବୁ ଅଭ୍ୟାସ ହେଇଯିବ ଡରିବାର କିଛି ନାହିଁ। हाँ जैसे मैं तो इस सावित्री पूजा कौन के मिलते हुए अब कहाँ के हुए? ଯେତିକି ତମେ ଜାଣିବ ना ଏଇଟା ହଉଛି ଗୋଟେ ପୁରୁଣା ପରମ୍ପରା ସମସ୍ତେ କରନ୍ତି ସେଇଥିପାଇଁ ଆମେ କରିବା ଆଉ କିଛି ନାହିଁ। हमें केमिते करे बच्चे? ଦେଖ ସେଇଟା ମତେ ପଚାରିଲେ ମୁଁ କେମିତି କରିବି କଥା କହିବ କେମିତି କରିବା କେମିତି କରିବା শুনো বাবুনে বসাই দেব মাথায় চন্দন দেবা লগাই দেব অরুয়া চাল ঝুড়া ফুল পাক উপর পকাই দেব ফুল মাল বেকেরে পকাই দেব কদলী ভোগ ଅଛି কদলী খাই দেব ଆଉ অবশিষ্ট অন্ধা কদলী ତମେ ଖାଇ দেব বাস এই ହେଲା ସାବିତ୍ରୀଙ୍କର ସତ୍ୟବାନ ପୂଜା। अरे आते ये सत्यवान माने स्वामी का पूजा आपको सावित्री पूजा काहे पूजा तो मुझे काहे किसी पूजा कौन नहीं? ନାହିଁ ବଉମା ସାବିତ୍ରୀ ପୂଜା ନୁହଁ ସାବିତ୍ରୀ ବ୍ରତ ବା ଓଷା ସାବିତ୍ରୀ ହେଉଛନ୍ତି ପତ୍ନୀ ପତ୍ନୀ ମାନେ ସ୍ୱାମୀଙ୍କୁ ପୂଜା କରି ସ୍ୱାମୀଙ୍କର ଦୀର୍ଘାୟୁ କାମନା କରେ ନିଜର ସରିଖା ଚନ୍ଦ୍ର ମରିବା ପର୍ଯ୍ୟନ୍ତ ଅତୁଟ ରହିବାର ଆଶୀର୍ବାଦ କାମନା କରନ୍ତି। अरे रिया के फालतू करे मरे सुमेन तो अरे पहुंचिया मरिया कोण मनीषा हाथे खाइछि कि आशीर्वाद दबो ना बाबा ना ए फालतू काम को कर पारि मु जाए ना ଠିକ ଅଛି ଯଦି ତମକୁ ଏସବୁ ଫାଲତୁ କାମ ଭଳି ଲାଗୁଛି କରିବା ଦରକାର ନାହିଁ ସେମିତି ମୋର ବି ସବୁ କିଛି ଇଣ୍ଟରେଷ୍ଟ ନାହିଁ ଛାଡ଼ ଲିଭ୍ ଇଟ୍। ए सुबिंदु କଣ ए କଣ କହୁ ତମ ପ୍ରଥମ ସ୍ତ୍ରୀ ତମକୁ ତ ଏମିତି ପୂଜା କରିଥିବେ ହଁ ହଁ ସେ ବଉମା ଭିତରେ କରିଦେଲେ ବୋଉ ଆଉ ବେଶୀ ଦିନ ରହିଲେ ଯେ କରିଥାନ୍ତେ। ତମେ ସେ ପୂଜା ତାଙ୍କୁ ଆଶୀର୍ବାଦ ଦେଇଥିବ ସୁବିନ୍ଦୁ ହଁ ହଁ ଦେଇଥିଲି ହେଲେ ତମ ଆଶୀର୍ବାଦ ତାଙ୍କ ପାଇଁ ଅଭିଶାପ ହେଇଗଲା କେମିତି କଣ ପାଇଁ ହାତରୁ ଶଙ୍ଖା କଲେ ମଥର ସିନ୍ଦୁର ପୋଛି ସ୍ୱାମୀ ପରିତ୍ୟକ୍ତ ଆସି ଘର ବାହାରି ଗଲେ ଏଇ ଦେଖ ମୁଁ ଭାବିଲି ବଉମା କିଛି ଜାଣିନାହାନ୍ତି ଇଏ ତ ଅସଲ ମଞ୍ଜି କଥାଟାକୁ ଧରି ମୋ ମତରେ ପୂଜାଟାକୁ ଓଲଟା କରିଦବା ସୁବିନ୍ଦୁ ଓଲଟା ଓଲଟା ମାନେ ଆରେ ବୁଝି ପାରୁନ କଣ ମୋ ସାବିତ୍ରୀ ପୂଜାରେ ସାବିତ୍ରୀ ସତ୍ୟବାନଙ୍କ ପୂଜା କରିବେନି ବରଂ ସତ୍ୟବାନ ସାବିତ୍ରୀଙ୍କୁ ପୂଜା କରିବେ ତମେ କଣ କହୁଛ କିଛି ବୁଝିପାରୁଛ ନା ମୋ ମତରେ ଏମିତି ହେଲେ ଆମ ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ହବ ନାଇଁ ନାଇଁ ଆମ ଦାମ୍ପତ୍ୟ ଜୀବନ ସୁଖମୟ ହବ ବୋଲି ତମକୁ ପୂଜା କରିବି ମୁଁ ହଁ ସେଇଆ ଆଉ ତମକୁ ପ୍ରଣାମ କରିବି ମୁଁ ହଁ ହଁ ଏତେ କହୁଛୁ ଓଲଟି ଯିବ ନା କଣ ପତ୍ନୀ ମାନେ ସବୁବେଳେ ସ୍ୱାମୀ ମାନଙ୍କୁ ପ୍ରଣାମ କରନ୍ତି ଏ ଗୋଟେ ଦିନ ପାଇଁ ସାବିତ୍ରୀ ପୂଜାରେ ସ୍ୱାମୀ ସ୍ତ୍ରୀ କି ପ୍ରଣାମ କରି ଆଶୀର୍ବାଦ ନବ ଅସୁବିଧା କଣ ଆଉ ତମକୁ ମଉଜା କରିବି ମୁଁ କାଇଁ ତମକୁ କଣ ଘୃଣା ଲାଗିବ କି ଆଉ ବୁଝିଲ ହେଇ ମୁଁ ତ ତମ ଅଇନେ ସବୁବେଳେ କହୁଛି କି ମତେ ତ ଖରାପ ଲାଗୁନି ସେମିତି ନିଜ ପତ୍ନୀକୁ ଆଜି ଦେବୀ ଆସନରେ ବସେଇ ପୂଜା କରିବ ଦେବୀଙ୍କର ଅଇଁଠା ଖାଇ ନିଜକୁ ଧନ୍ୟ ମନେ କରିବ ଅସୁବିଧା କଣ ଆରେ ସାବିତ୍ରୀ ପୂଜାରେ ସାବିତ୍ରୀ ତ ପୂଜା ପାଇବା କଥା ନା ସୁବିନ୍ଦୁ ଆରେ ସତେ ତ ଇଏ ସବୁ କଥା ମୋ ମୁଣ୍ଡରେ ପଶି ନଥିଲା ତାମାନେ ଏମିତି ଗୋଟେ ନୂଆ ଟାଇପର ପୂଜା ଆଜି ହବ ଚାଲୁ ଗାଡ଼ି ସୁବିନ୍ଦୁ ତମେ ଯୋଉ କଣ କରୁଛି କାଇଁ ସ୍ତ୍ରୀ କି ପୂଜା କଲେ ତମ ସ୍ୱାମୀ ପଣିଆଟା ତଳକୁ ହେଇଛି ବୋଲି ଭାବୁଛ କି ଆରେ ନାଇଁ ମୁଁ ସେମିତି କିଛି ଭାବିନି ହଁ ବୋଉ ଦେଖିଲେ କଣ ଭାବିବ ମୁଁ ସେଇ ଚିନ୍ତାରେ ଅଛି ଆଉ କିଛି ନାହିଁ। ଓହୋ ତାଙ୍କ ଭାବରେ ଆମର କଣ ଅଛି କହିଲ ଚୁପ କର ଲୋକ ତମେ କଣ ବେ ଏଇଟା ଆମ ସ୍ୱାମୀ ସ୍ତ୍ରୀ ଭିତର କଥା ସ୍ତ୍ରୀ ବୁଝିଥାନ୍ତା ସ୍ୱାମୀକୁ ନହେଲେ ସ୍ୱାମୀ ବୁଝିବ ସ୍ତ୍ରୀକୁ ମୋ ମତରେ ତମେ ଯଦି ଏତିକି କରିପାରନ୍ତ ତାହେଲେ ତମ ଭିତରେ ଥିବା ପୁରୁଷ ପଣିଆର ଅହଙ୍କାରଟା ସବୁ ଲୋପ ପାଇଯାଆନ୍ତା ଆଉ ଆମେ ସାରା ଜୀବନ ଖୁସିରେ ସଂସାର କରନ୍ତେ
ଆଉ ତମେ ଯଦି ଏତିକି ନ କରିପାରିବ ତାହେଲେ ମୋ ମନେ ହବ ତମେ ତମ ପତ୍ନୀକୁ ସାରା ଜୀବନ ଦୟା ଅନୁଗ୍ରହରେ ବଞ୍ଚି ରହିବାକୁ ଇଚ୍ଛା କର। ତମେ ତମ ସ୍ତ୍ରୀକୁ ପାଦ ତଳ ଦାସୀ ମନୋଭାବ ନେଇ ପୁଣ୍ୟ ବ୍ୟବହାର କର। ତମ ପାଇଁ ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ ନୁହଁ ବରଂ ଗୃହପାଳିତ ଏକ ଚାକରାଣୀ। ନାଇଁ ସେମିତି କିଛି ନାହିଁ, ସେମିତି କାହିଁ କହୁଛ? ନାଇଁ ତ ପୂଜା କରିବାକୁ ରାଜି ହେଇଯିବ। ଏତେ ବାହାନା କଣ ପାଇଁ କରୁଛ ତମେ? ହେଲେ ମୁଁ ବାହାରେ କିଛି କରୁନି ମୁଁ। ଆରେ କଣ ମୁଁ ପୂଜା କରିବାକୁ ଆଜି ପଳେଇଲା କଣ ପାଇଁ? ଆସ ବସିବ ମୁଁ ପୂଜା କାମ ସାରିବା ଆସ। ଆଜ୍ଞା ବାବୁ ଦେବୀ ଯେମିତି ଆଜ୍ଞା କହୁଛୁ ସେ ପୂଜା ଖାଲି ଆମେ ପୂଜା କାମ ସାରିବା। ଆଉ କଣ ନା ମୁଁ ସେମିତି ଏବେ ଯାଇ ବସି ପଡିବି। ଆଉ କଣ ଭଲ କହୁଛ ତମେ? ଆଉ କଣ ତମେ ମତେ ଆଦର କରି ନେଲେ ମୁଁ ଯିବି ନା ନା କଣ ଆମେ ତୁ ହଁ ବାବା ନୂଆ ପ୍ରକାର ସାବିତ୍ରୀ ବୋଉ କହିବାକୁ ବୋଉ କହିବାକୁ କାଇଁ ବୋଉ ଗାତରେ ପୂଜା କରିବାକୁ ତମକୁ କଣ ଲାଜ ଲାଗିବ କି? ଆରେ ନାଇଁ ଲାଜ କାହିଁକି ଲାଗିବ? ଆଉ ବୋଉ ଦେଖିଲେ ଗଦର ଗଦର ହବ ସମ୍ଭାଳିବ ମତେ ଉପରେ କିଛି କହିବ। ମତେ କି ନା ବହୁତ ମଜା ଲାଗିବ। ତା ନହେଲେ ଗୋଟେ ନୂଆ ଘଟଣା ଦେଖିବାକୁ ବୋଉ ଆମର ବଞ୍ଚିତ ହେଇଯିବେ ନା। ତୁ ଗୋଡ଼ ସାଡେ ହାତ ପାଖରେ ଚାହିଁଛୁ କଣ ପାଇଁ ମତେ ଡାକିଲେ? ବାବୁଆଣୀ ବାବୁଆଣୀ ଆଉ କିଛି କାମ ନାହିଁ ନାଇଁ ଖାଲି ତମରି ମାସ ମୁଣ୍ଡା ମୁଣ୍ଡାଇକି ପୂଜା ଥାଳି କଣ ସେମିତି ଥୁଆ ହେଇଛି ଏ ପର୍ଯ୍ୟନ୍ତ ପୂଜା କର୍ମ ନ ସାରି ସେଟା କଣ ସିଆଡେ ଅନେଇଛି ଏଟା କଣ ଇଆଡେ ଅନେଇଛି କଣ କି କାଟୁ ପୂଜା କେମିତି ହବ? କେମିତି ହବ ମାନେ କିଏ ପୂଜା କରିବେ ଆଉ କିଏ ପୂଜା ହେବେ ହଁ? ସେ କଥା ପାଇଁ ଏବେ ସ୍ଥିର ହେଲା। ସ୍ତ୍ରୀର କଣ କରୁଛ ବା? ବୋହୂ ପୂଜା କରିବ ତା ସ୍ୱାମୀକୁ। ବୋହୂ କଣ ଏକଥା ଜାଣିନି ଯେ ବସିକି ସ୍ତ୍ରୀର କରୁଛ? ମୁଁ ତ କରିନି ମୁଁ ଜାଣିବି କେମିତି? ବାପ ଘରେ 2-4 ଥର କଲୁନି। ମୁଁ ଖାଲି ଶୁଣିଛି। ବଦମାସ। ସେ ଶୁଣିବା ପରେ ଆମେ ଅନୁଭବ କଲୁ ଯେ ଏ ସାବିତ୍ରୀ ପୂଜା ହୁଏ କାହିଁକି। ଆମେ ଯାହା ଅନୁମାନ କଲୁ ପୂଜାଟାକୁ ଓଲଟା କରିଦେବୁ ବୋଲି ସ୍ଥିର କଲୁ। ଓଲଟା କରିଦବ ମାନେ? ବୋଉ ଓ ସାବିତ୍ରୀ କରିବେନି ସତ୍ୟବାନଙ୍କ ପୂଜା ସତ୍ୟବାନ କରିବେ ସାବିତ୍ରୀଙ୍କ ପୂଜା। ମାନେ ମୋ ସ୍ୱାମୀ ମତେ ପୂଜା କରେ ଆଶୀର୍ବାଦ କଣ ହେଲା? ବେଶୀ ପାଠଶାଠ ପଢି ଏମାନଙ୍କର ସବୁ ହେତୁ ବୁଡି ଗଲାଣି ନା କଣ? ତା ନହେଲେ ଏମିତି ବିକୃତ ଚିନ୍ତା ତମ ମାନଙ୍କ ମୁଣ୍ଡରେ ପଶୁଛି କେମିତି? ନାଇଁ ବୋଉ ଏଟା ବିକୃତ ଚିନ୍ତାଧାରା ନୁହଁ। ହଉ କଣ? ମୋର ମାଗୁର ଯାହା ଘଟି ଯାଇଥିଲା ତ ହଉଛି ବିକୃତ। ଆଲୋ ତୁ କେମିତି ଏମିତି ଅଲଜ୍ୟା ବେଲଜ୍ୟା କଥା କହୁଛୁ ମା? ଆଜି ପରା ତୁ ତୋ ସ୍ୱାମୀକି ପୂଜା କରି ତାର ଦୀର୍ଘାୟୁ କାମନା କରିବା ସହିତ ତୁ ଅହିସୁଲକ୍ଷଣୀ ହବାର ଆଶୀର୍ବାଦ ନବୁ। ଅଥଚ କିଛି ଭୁଲ କରୁନୁ। ଚିନ୍ତା କଲୁ ତୁ ତ ତୋ ଜୀବନ ଅନେକ ଥର ସାବିତ୍ରୀ ବ୍ରତ କରିଛୁ ତାହେଲେ ତ ଅହିଂସ ଲକ୍ଷଣୀ ନହେଇ ତୋ ପରିସ୍ଥିତି ଏମିତି କାହିଁକି? କଣ ଶୁଭ କଣ ମୋ ହାର୍ଟକୁ ଟଚ୍ କଲା ଭଳିଆ କଥା କହିଲୁ। ଆଲୋ ବହୁତ ହାର୍ଟକୁ ଟଚ୍ କଲା ଭଳିଆ ମୁଁ କିଛି କରିନି। ଆଉ ଯୋଉ କହିଲୁ ପରିସ୍ଥିତିକି ନେଇ ଉଦାହରଣ ଦେଲି ଆଉ କିଛି ନୁହଁ। ଚିନ୍ତା କଲୁ ସେମିତି ପୂଜା ଯଦି କିଛି ମାନେ ନାହିଁ ଗଲା ଆମେ ପୂଜାଟା ଓଲଟେଇ ଦେବୁ। ତ ମାଇ ଓଲଟଉଛି ତୁ ଓଲଟଉଛୁ କଣ ଓଲଟେଇ ଦବ? ମୁଁ କିଛି ବୁଝିପାରୁନି। ପୂଜା କହିଲା ପୂଜା ବଦମାସ କୋଉଠିକାର ଇଏ କେରେ ତୋ ମାଇପ ଶାଢୀ ପିନ୍ଧିବନି ଇଏ ଡ୍ରେସ ପିନ୍ଧିବ। ତୋ ମାଇପ ତୋତେ ପୂଜା କରିବନି ତୁ ପୂଜା କରିବୁ ମାଇପକୁ। ହେ ରାଧା ମାଧବ କର୍ଣ୍ଣ କଣ ନ ଶୁଣିଲା ଏଗୁଡା କି ଫାସ ମୁଁ କିଛି ହେଇ ଦେଖ କି ଫାସ ଦେଖ ସାଇ ଭାଇନା ମୁଁ କେମିଆ କାନ୍ଦୁ ତ ଆଖି ଫୁଟି ଯାଇଛି। ଆଉ କିଏ ପଶିଆ ସବୁ ଦେଖିପାରିଲା? ବାବା ତ ରାଗିକିରି ଚାଲିଗଲେ। ମୁଁ ଆଉ କାହିଁ ରହିବି ମୋ ବାଟରେ ମୁଁ ଆଜ୍ଞା ଯାଉଛି। ଆଜ୍ଞା ମୁଁ କଣ କରିବି ଆଜ୍ଞା? କଣ କରିବନି? ଆଜି ଯେତେବେଳେ ପରମ୍ପରା ଭାଙ୍ଗି ନୂଆ ଘଟଣାଟା ଘଟିବାକୁ ଯାଉଛି ଆଜ୍ଞା ଏହି ତ ଜଣେ ସାକ୍ଷୀ ରହିବା ନିହାତି ଦରକାର ନା। ହଉ ଆଜ୍ଞା ତାହା ନହେଲେ ଘଟଣାର ଗୁରୁତ୍ୱ କଣ ରହିବ? ତମେ ବ୍ୟସ୍ତ ହୁଅ ନା ସବୁ ବାଧାବନ୍ଧନକୁ ଭାଙ୍ଗି ପକାଅ ଏତିକି ଚାହେଁ। ତମ ମଥାର ସୁନ୍ଦର ବଳାଯାଏ ତୁଟା ରହିବ। ଆସ ତମକୁ ଦେବୀ ଆସନରେ ବସେଇ ଭକ୍ତ କରିବ ତମ ପାଇଁ ସାବିତ୍ରୀ ପୂଜା।